ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ବାମୁଣବାଟି ଉପଖଣ୍ଡ ରାୟରଙ୍ଗପୁର 31/2018 ରାୟରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି ବିଜୁପ୍ରେମୀମାନେ ଜଗନ୍ନାଥ ମନ୍ଦିରରେ ଜନସମୁଦ୍ର ଭଳି ଦେଖିବାକୁ ପରିଲକ୍ଷିତ ହୋଇଥିଲା। ଡକ୍ଟର ଅରୁଣ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ରଥ ସମୟରେ ଯେପରି ଭିଡ଼ ଦେଖିଥିଲେ ସେହିପରି ପଦଯାତ୍ରାରେ ଜନସମୁଦ୍ର ପରିଲକ୍ଷିତ ହୋଇଥିଲା। ଏହି ପଦଯାତ୍ରାରେ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ ହୋଇ ବଜାର, ବିଜେଗୁଡ଼ି, ମୁର୍ମୁ ଛକ, ବସ୍ ଷ୍ଟାଣ୍ଡ ହୋଇ କଚେରୀ ପଡ଼ିଆ ଭିତରକୁ ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ନାଚ ବାଦ୍ୟ ସହ ଦେଖିବାକୁ ମିଳିଥିଲା। ଏଥିରେ ବିଧାୟକ ସାହେବା ସୁଶୀଲ ହାଁସଦା ଜନସମ୍ପର୍କ ପଦଯାତ୍ରା ମଙ୍ଗ ସମ୍ଭାଳିଥିଲେ। ଏଥିରେ ପୋଲିସ ବାହିନୀର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ଦ୍ୱାରା ବିଶାଳ ରାଲି ସୁରୁଖୁରୁରେ ସମାପ୍ତ ହୋଇଥିଲା। ପର୍ଯ୍ୟବେକ୍ଷକ ତଥା ସତ୍ୟବାଦୀ ବିଧାୟକ ଶ୍ରୀ ସାମନ୍ତରାୟ, ଡକ୍ଟର ଅରୁଣ ସାହୁ, ବାଙ୍ଗରିପୋଷି ବିଧାୟକ ସୁଦାମ ମାରାଣ୍ଡି, ଡକ୍ଟର ଦେବାଶିଷ ମାରାଣ୍ଡି, ବିଜେଡି କାର୍ଯ୍ୟକାରୀ ଦେବାଶିଷ ମହାନ୍ତି, କିଷାନ ମିଶ୍ର, ରତିକାନ୍ତ ପୈକ୍ଷା, ସମ୍ପାଦକ ସୁଭାଷ ମଣ୍ଡଳ, ପାର୍ଥ କବି, ପାର୍ଥ ଷଡ଼ଙ୍ଗୀ, ରୁମକା ହେମ୍ରମ, ତିରିଙ୍ଗ ବଳକ ଜେମାମଣି ସୁଣ୍ଡି, ଟାଉନ ସଭାପତି ବିନୋଦ କବି, ବ୍ଲକ ସଭାପତି ସଞ୍ଜୟ ନନ୍ଦ, ନେତ୍ରୀ ତନୁଜା ମାହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ଜଲେନ ବାର୍ଗା କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ନୂତନ ଅଧ୍ୟକ୍ଷ ସୁଶୀଲ ଗିରିଙ୍କୁ ସମ୍ବର୍ଦ୍ଧିତ କରିବା ପରେ କିଷାନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ ସାଇବର ନ୍ୟୁଜ ସନ୍ତୋଷ କୁମାର ରାୟ। ରାଇର ଫରକ ହଉଛି ଗତ ବର୍ଷ ଯେତିକି ସଂଗଠନ ଆରମ୍ଭ ହେଇଥିଲା ସେ ସଂଗଠନ ଦୁର୍ବାର ସଂଗଠନରେ ପରିଣତ ହେଇ ଆଜି ତାର 5 ଗୁଣ ଅଧିକା ଜନସମୁଦ୍ର ହେଇଗଲା ରାଇରଙ୍ଗପୁର ମାଟି। ଆପଣ ମାନେ ଆଗରେ ଆସୁଥିଲେ ମାନନୀୟ ଅଧିକାରୀ ମୌଳିକ ସମସ୍ୟାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ କିଭଳି ଭାବରେ ପୁଣି ଆଗାମୀ ଦିନରେ ପହଞ୍ଚିବ। ତେଣୁ ଲୋକମାନେ କିଭଳି ସଚେତନ ହୋଇପାରିବେ ସେଥିପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ରାଇରଙ୍ଗପୁର ବଜାର ଭିତରେ ଯେଉଁ ପଦଯାତ୍ରା ଆଜି ଆସିଛି ତାହା ଏକ ଐତିହାସିକ ପଦଯାତ୍ରା ଏବଂ ଏଠି ଦଳ ମଜବୁତ ହୋଇଛି ଏବଂ ତେଣୁ ଆଗାମୀ ଦିନରେ ମଧ୍ୟ ତା ସଫଳତା ସଫଳତା ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଛି ରାଜ୍ୟ ସରକାର ଆରମ୍ଭ ହୋଇଛି ସେହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜି ରାୟପୁର ନିର୍ବାଚନ ସ୍ତରୀୟ ପଦଯାତ୍ରା ଆଜି ରାୟରଙ୍ଗପୁର ଅବଜର୍ଭର ଶ୍ରୀ ଉମା ସାମନ୍ତରାୟ ପ୍ରତ୍ୟେକ ତତ୍ତ୍ୱାବଧାନ ଆୟୋଜିତ ହୋଇଥିଲା। ଏଥିରେ ଆମର ବ୍ୟକ୍ତିଗତ ପରୀକ୍ଷାଠୁ ଆରମ୍ଭ କରିକି ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିଥିଲେ।
आज एत संख्यार हजार हजार संख्यार महिला मैंने आज एठार उपस्थित थे पदयात्रा प्राय 5 ରୁ 6 किलोमीटर से चलिकी आज प्रमाणित करके देखते माँ माउसी भवन आरंभ करके समस्त जनसाधारण आज नवीन पट्टनायक सागर अच्छा नवीन पट्टनायक जो जनकल्याणकारी योजना सब जो विकास धारा से जारी रखी से विकास धारा समस्त सामिल अच्छा नवीन पट्टनायक जो विकासमूलक आभिमुख्य रही निहाती जनसाधारण पहुँची पार्टी जो आज जनसंपर्क पदयात्रा अध्यक्ष स्वरूप आज रायरंगपुर निर्वाचन मंडली जो रायरंगपुर म्यूनिसिपालिटी आम देखा पाई समस्त उत्साह समस्त उद्दीपना समस्त नवीन पट्टनायक सागर अच्छा शंख चिन्ह को आगे नहीं समस्त संकल्पबद्ध अच्छा समस्त जनसाधारण बहुत धन्यवाद देवी समस्त माँ मौसी बहुत धन्यवाद देवी समस्त नेतृस्थानीय व्यक्ति बहुत धन्यवाद देवी जहाँ समस्त उद्यम समस्त सनिष्ठित गोटे चेष्टार आज आम गोटे बृहत रैली कर माननीय मुख्यमंत्री नवीन पट्टनायक विकास धारा जारी रखार आम समस्ते गोटे अंश निर्वाचन मंडल स्तर रायरंगपुर रघुनाथ मंदिर प्रांगण आशीर्वाद नहीं पदयात्रा आरंभ विशाल जनसमावेश पदयात्रा समाप्त एक ऐतिहासिक पदयात्रा ये अंचल सर्वनिम्न 10,000 ऊर्ध कर्मी महिला छात्र युव समस्ते जोगी थे तेणु आगामी दिन में विजु जनता दल शक्ति वृद्धि घटी और विशेषकर कहि आम जिलार दृढ़ नेतृत्व तथा निर्वाचन मंडल ऑब्जर्वर पर्यवेक्षक श्रीयुक्त उमाशंकर उत्तम तथा आम प्रिय विधायक शिवश्री दातांकर उत्तम एवं आगधाड़ी समस्त नेतृत्व एवं आमर विभिन्न ब्लॉक तथा म्यूनिसिपालिटी टाउन सभापति एवं महिला नेत्री उत्तम बड़े आज ये पदयात्रा विशाल जनसंपर्क पदयात्रा सफल होती से समस्त धन्यवाद दूसरी जो मैंने आगधाड़ी नेतृत्व नहीं आगामी दिन में निश्चित भाव में म्यूनिसिपालिटी बीजेपी जो दखल कर 25 वर्ष धरी निश्चित भाव में आम आगामी दिन में